ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ଥିବା ଥାନାଗୁଡ଼ିକରେ ଅନେକ ସୁନାଚୋରି ମାମଲା ରୁଜୁ ହୋଇଥିଲା। ବ୍ରହ୍ମପୁର ପୋଲିସ ପକ୍ଷରୁ 16 ସୁନାଚୋରି ମାମଲାର ସମାଧାନ କରିବା ସହିତ 16 ଜଣ ଅଭିଯୋଗକାରୀଙ୍କୁ ସେମାନଙ୍କର ପ୍ରାୟ 1320 ଗ୍ରାମ ସୁନା ଓ ରୂପା ଅଳଙ୍କାର ଫେରସ୍ତ କରିଛି ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସମସ୍ତ ଅଭିଯୋଗକାରୀଙ୍କୁ ସେମାନଙ୍କର ଚୋରି ସୁନାକୁ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାର ନିମଖଣ୍ଡି ବଡ଼ବଜାର ଗୋଳନ୍ଥରା ଗୋପାଳପୁର ଟାଉନ ଥାନା ସଦର ଥାନା ଏବଂ ଗୋଷାଣୀ ନୂଆଗାଁ ଥାନା ଇଲାକାରେ 16 ସୁନାଚୋରି ମାମଲା ରୁଜୁ ହୋଇଥିଲା। ଅଭିଯୋଗକାରୀଙ୍କ ଅଭିଯୋଗକୁ ଆଧାର କରି ସମସ୍ତ ଥାନା ଅଧିକାରୀ ତଦନ୍ତ କରି ଶେଷରେ ସଫଳତା ପାଇଥିଲା ପୋଲିସ। ସମସ୍ତ ସୁନାକୁ ଜବତ କରିବା ପରେ ବ୍ରହ୍ମପୁର ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଅଭିଯୋଗକାରୀଙ୍କୁ ସେମାନଙ୍କର ସୁନାକୁ ଫେରସ୍ତ କରିଥିଲା। ସୁନା ଫେରସ୍ତ ପାଇବା ପରେ ଅଭିଯୋଗକାରୀମାନେ ନିଜ ନିଜର ଖୁସି ଜାହିର କରିଥିଲେ। ଏହି ଅବସରରେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଆଷାଢ଼ ମାସର ବଡ଼ ଏକାଦଶୀ ଦିନ ରଥ ପାଖକୁ ଭୋଗ କରିବାକୁ ଆସିଲି। ଆସିଲା ବେଳକୁ କେହି ନଥିଲେ, ପୂଜାରୀ ଦେଇଦେଲି ନଡ଼ିଆ, ଜଲ୍ଦି ଭାଙ୍ଗିଦିଅ, ମୁଁ ପଳେଇ, ମୋ ଗୋଡ଼ ଭଲ ନାହିଁ କହିବାରୁ ତାଙ୍କେ ହଁ କଲେ, ଭାଙ୍ଗିଦେଲେ, ଭାଙ୍ଗି ଦେଉଛନ୍ତି, ମୋତେ ପେଲିଦେଲେ, ପଛରୁ ତଳେ ଲୋକ ଆସିଲେ, ଆଉ ମୁଁ ଆଉ ଦେଖୁଛି ଆସିଲେ ପେଲିଦେଲେ, ମୋ ବେକ ଉପରେ ହାତ ପକେଇକି ଆଉ ହାତ ବାହାର କର, ହାତ ବାହାର କରିଲେ କିଏ କାଲେନି, ଚେନ୍ ନେଇଗଲେ। ଆଉ କେତେ ଗ୍ରାମ? 20 ଗ୍ରାମ। ପୋଲିସ ବାଲା ଆଜ୍ଞା, ପୋଲିସ ଥାନାର ଆଜ୍ଞା, ତାଙ୍କ ନାଁ କ'ଣ ମୁଁ କହିପାରିବିନି, କହିଲେ ମୁଁ ପୂଜା କରୁଥିଲି, ମୋତେ ଏ ନ୍ୟୁଜ୍ଟା ଖୁସି ଲାଗିଲା, ମୁଁ ପୂଜା କିଣିଦି ନା କିଣିଦି କରିଦେଲି, ଭଗବାନଙ୍କୁ ହାତ ଟେକିଦେଲି, ମୋର ମିଳିଗଲା ବୋଲି କହିଲି, କେତେ ଖୁସି, କେବେ ମିଳିବ ବୋଲି ଆଶା କଲି, ଏଇଠୁ ମିଳିବନି ଯେ ମୋତେ ମିଳିବନି ବୋଲି ମୁଁ ଭାବିଲି। ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇ, ଥାନାବାଲାକୁ ଧନ୍ୟବାଦ ଦେଇ, ତୁମମାନଙ୍କୁ କଲେ ଧନ୍ୟବାଦ, ଜିନ୍ଦାବାଦ ତାଙ୍କୁ। ହଁ ମିଳିଲା, ମାନେ ରହୁଛୁ ଆଉ ସେଠି। ମୋର ଡିସେମ୍ବର 2022 10 ତାରିଖ ଦିନ ଚୋରି ହେଇଥିଲା ଘରେ, ଶନିବାର ଦିନ ଥିଲା ରାତି, ଆମେ ସନ୍ଧ୍ୟାବେଳକୁ ଘର କବାଟ ଦେଇକି ଯେତେବେଳେ ଯାଇଥିଲୁ ବାହାରକୁ, ରାତିରେ ହିଁ ଆମର ଘର ଚୋରି ହେଇଥିଲା। ସକାଳକୁ ଆମ ପଡ଼ିଶା ସମସ୍ତେ କହିଲେ ଯେ ଘର କବାଟ ଖୋଲା ଅଛି ବୋଲି, ତେଣୁକରି ଆମକୁ ପୁଣି ଆସି ଦେଖିଲା ବେଳକୁ ଘରେ ଆଉ କିଛି ଜିନିଷ ନାହିଁ, ଚାରିଟା ତାଲା ଭଙ୍ଗା ହେଇଥିଲା, ତାଲା ବି ନଥିଲା ସେଠି, ଆଉ ମୋ କବାଟ ଖୋଲା ହେଇକିନା ମୋର ଯେତିକି ସୁନା ଥିଲା, ଯେଉଁ 100 ଗ୍ରାମର ଯାହା ବି ସୁନା ଥିଲା, ରୂପା ଥିଲା ଯାହା ବି, ସେ ସବୁ ଜିନିଷ ସେଠୁ ଚୋରି ହେଇଯାଇଥିଲା। ଆଉ ସେଦିନ ମାନେ ଲାଗିଲା ଯେ ଗୋଡ଼ ତଳୁ ମାଟି ଖସିଲା ଭଳିଆ, କାହିଁକିନା 100 ଗ୍ରାମ ସୁନା ପାଖାପାଖି ମିଡିଲ୍ କ୍ଲାସ୍ ପରିବାରରେ ସେତିକି ହିଁ ସୁନା ରଖାଯାଏ, ଆଉ ସେତିକି ହିଁ ସମ୍ବଳ ଥାଏ ସମସ୍ତଙ୍କର ପାଖାପାଖି, ତ ସେଇଟା ତ ଯାହା ଯେତିକି ମୁଁ ରୋଜଗାର କରିଛି ସବୁ ଜିନିଷ ସେତିକି ପଳେଇଥିଲା। ଆଉ ପୋଲିସ ଉପରେ ମୋର ଭରସା ଥିଲା, ଆଉ ଆଇନ କାନୁନ ଉପରେ ଭରସା ଥିଲା। ମୋ ସେକେଣ୍ଡ ସେତେବେଳେ ଯିଏ ଇନଚାର୍ଜ ଥିଲେ ଜ୍ୟୋତିରଞ୍ଜନ ବେହେରା ସାର୍, ସେକେଣ୍ଡ ଅଫିସର ଅଛନ୍ତି ବର୍ତ୍ତମାନ ଏବେ ନିମଖଣ୍ଡି ଥାନାରେ, ସିଏ ବହୁତ କୋପରେଟ୍ କରିଥିଲେ, ତାଙ୍କ ଷ୍ଟାଫ୍ ବି ବହୁତ ହେଲ୍ପଫୁଲ୍ ମାନେ ଆମକୁ ହେଲ୍ପ ଜଣେଇଥିଲେ ଯେ, ଆଉ ଇଏ ଭରସା ବି ଦେଇଥିଲେ ନିହାତି କିଛି ନା କିଛି ପଜିଟିଭ୍ ଆନ୍ସର୍ ମିଳିବ, ଆପଣ ଭରସା ରଖନ୍ତୁ। ଆଉ ଆମେ ବି ଭରସା ରଖିଥିଲୁ, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ବର୍ଷ ପରେ ପୂରଣ ବି ହେଇଗଲା, କିନ୍ତୁ ଆମେ ସେଇ ଜିନିଷଟାକୁ ଭରସା ଘରେ ନଥିଲୁ, ଆଉ ତାର ଆଜି ପ୍ରତିଫଳନ ହିସାବରେ ଆମକୁ ଆମର ସୁନା ପୁଣି ଫ୍ରି ପାଇଛୁ। ନାଇଁ ଆଜ୍ଞା, ଆକ୍ଚୁଆଲି CCTVରେ ତ ଜଣାପଡ଼ୁନଥିଲା, ସେ ସବୁ ଫେସ୍ ମାସ୍କ ପିନ୍ଧିକି ଆସିଥିଲେ, ସେମାନେ 2 ଜଣ ଆସିଥିଲେ ବାଇକ୍ରେ ଆସିଥିଲେ, CCTVରେ ଯାହା ଜଣାପଡ଼ୁଥିଲା 2 ଘଣ୍ଟା ସେମାନେ ଘର ଭିତରେ ରହିକିରି 2ଟା ଆମ ଘରୁ ଚୋରି କରିଥିଲେ, ଆଉ ତ ସେ ସବୁ ଜିନିଷ ପୁଣି ଫେରି ପାଇବାରେ ଆମେ ବହୁତ ଖୁସି ଅଛୁ। ଆଉ ବ୍ରହ୍ମପୁର ପୋଲିସ ଆଉ ଏସ୍ପି ସାର୍ଙ୍କୁ ହଉ, ସବୁ ଷ୍ଟାଫ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରଞ୍ଜନ ବେହେରା ସାର୍ ଯିଏ ଅଛନ୍ତି ଇନଚାର୍ଜରେ, ସେକେଣ୍ଡ ଅଫିସର ଯିଏ ଅଛନ୍ତି ନିମଖଣ୍ଡି ଥାନାରେ, ସେ ବହୁତ କୋପରେଟ୍ କରିଥିଲେ, ସେ ହିଁ ଆମକୁ ଜିନିଷ ଫେରେଇକି ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବରଂ ନିହାତି ଆଜ୍ଞା, କାହିଁକିନା ସବୁ ସର୍ବେ ସର୍ବା ତ ସେ ଅଛନ୍ତି, ତ ତାଙ୍କର ପୃଷ୍ଠପୋଷକତାରେ ହିଁ ସବୁ ଜିନିଷ ସେମାନେ ସବୁ କାମ କରିଛନ୍ତି, ସାର୍ ଏରା ସମସ୍ତଙ୍କୁ ହେଲ୍ପ କରିଛନ୍ତି, ଆଉ ସେମାନଙ୍କୁ ମୁଁ ତ ନୁହଁ, ମୋର ଭଳିଆ 20-30 ଜଣ ଲୋକ ବି ପାଇଛନ୍ତି ଜିନିଷ ଗୁଡ଼ାକ, ତାଙ୍କ ନିଜର ସମ୍ବଳୀୟ ଯାହା ବି ଥିଲା ସେ ଜିନିଷ ଫେରି ପାଇଛନ୍ତି, ସମସ୍ତେ ଖୁସି ଥିବେ। ଆଉ ନିହାତି ଏଇଟା ଗୋଟେ ଆଶୀର୍ବାଦ ସମସ୍ତଙ୍କ ପୋଲିସ ଉପରେ ରହିବ, ସମସ୍ତଙ୍କର ପରିବାରର ଆଶୀର୍ବାଦ ପୋଲିସ ଉପରେ ନିହାତି ରହିବ। ଧନ୍ୟବାଦ। ବର୍ଗଲେରୀ କେସ୍ ରିପୋର୍ଟ ହେଉଥିଲା, 2-3 ମାସ କଣ୍ଟିନ୍ୟୁସଲି ରିପୋର୍ଟ ହେଉଥିଲା, ସେତେବେଳେ ଆମର ନିମକଣ୍ଡି ଥାନାରେ ଯେତେବେଳେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଆଇଆଇସି ନିମକଣ୍ଡି ଏସ୍ପି ଓ ସଦର ତାଙ୍କର ଟିମ୍ରେ ବହୁତ ବଢ଼ିଆ ଗୋଟେ ଡିସିସନ୍ ହେଇଥିଲା। ସେ କେସ୍ରେ ଗୋଟେ ମେନ୍ ଆକ୍ୟୁଜ୍ ଧରା ପଡ଼ିଥିଲା, ଆଉ ସେ ଯାହାକୁ ବିକିଲା ସେ ଦୋକାନରୁ ମଧ୍ୟ ଆମର ସୁନା ସିଜ୍ ହେଇଥିଲା, ରୂପା ସିଜ୍ ହେଇଥିଲା, ଆଉ କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। ସେତେବେଳେ ପାଖାପାଖି 2.7 KG ଗୋଲ୍ଡ ସିଜ୍ ହେଇଥିଲା। ତାପରେ ଆମର ଇନ୍ଭେଷ୍ଟିଗେସନ୍ ଜଣାପଡ଼ିଲା ସେଇଟା ଗୋଟେ 16ଟା କେସ୍ ଯେତିକି ଚୋରି ହେଇଥିଲା,
ଯେତିକି ବରହମପୁର ଜିଲ୍ଲାର ବିଭିନ୍ନ ଥାନାରେ ଯେଉଁ ଚୋରି ହେଇଥିଲା ସେସବୁ ରିକଭରି ହେଇଥିଲା। ଆଜି ସମସ୍ତଙ୍କୁ ସେ ଯେଉଁ ସୁନା ଆଉ ରୂପା ଯେଉଁ ଭିକ୍ଟିମ୍ସ ସେମାନଙ୍କୁ ଆମେ ଫେରିବାର ଗୋଟେ ପ୍ରୋଗ୍ରାମ ଏଠି କରିଥିଲୁ। ସେ ପ୍ରୋଗ୍ରାମରେ ସମସ୍ତ ଆସିକି ଆମର ଅଫିସର ସମସ୍ତଙ୍କ ପ୍ରେସେନ୍ସରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା। ସେମାନେ ଆଜି ସମସ୍ତ 16 କେସ୍ରେ ପାଖାପାଖି 1.32 କେଜି ଗୋଲ୍ଡ ଆମେ ଟୋଟାଲ ରିଟର୍ନ କରୁଛୁ। 1320 ଗ୍ରାମ ଗୋଲ୍ଡ ଆଉ ସିଲଭର ମିଶିକି ସବୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଲୋକମାନେ ବି ଖୁସି ହେଇଛନ୍ତି। ପୋଲିସର ଗୋଟେ ଭଲ ସଫଳତା, ଏଇଟା ଗୋଟେ ଭଲ ଗୁଡ୍ ୱାର୍କ କରିଛନ୍ତି ଆମର ଆଇଏସ୍ପି। ସେ କେସ୍ରେ 4 ଲୋକ ଧରା ପଡ଼ିଥିଲେ, ମେନ୍ ଚୋର ଜଣେ ଆଉ ପ୍ରପର୍ଟି ଏକ୍ସଚେଞ୍ଜ କରିବାଟା ଜଣେ ଆଉ ରିସିଭର, ସେଇଟା 2 ଲୋକ, ଟୋଟାଲ 4 ଲୋକ ଗିରଫ। ସବୁ କେସ୍ରେ ସେ ଇନଭଲ୍ଭ ଅଛି, ଇନଭେଷ୍ଟିଗେସନ୍ ଆମକୁ କ୍ଲିଅରଲି ଜଣାପଡ଼ିଥିଲା। ସେ ବର୍ତ୍ତମାନ ମଧ୍ୟ ଜେଲ୍ରେ ଅଛି। ଟୋଟାଲ ପୁରା କେତେ ଆମର ରିକଭର ହେଇଛି? ଟୋଟାଲ ସେତେବେଳେ 2.7 କେଜି ସବୁ ମିଶିକି ରିକଭର ହେଇଥିଲା। ସେ ବାକି ଗୁଡ଼ା ଆମର ଆମେ ଆଇନ ଅନୁଯାୟୀ କୋର୍ଟକୁ ସବମିଟ୍ କରିବ, କୋର୍ଟର ଡାଇରେକ୍ସନ୍ ଅନୁଯାୟୀ ଫର୍ଦର ସେକ୍ସନ୍ ନିଆ। ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।